ବର୍ଷା ପାଇ କ'ଣ ରଦ୍ଦ ହୋଇଯିବ ସେମିଫାଇନାଲ୍ ମ୍ୟାଚ୍? କାହାକୁ ମିଳିବ ଫାଇନାଲ୍ର ଟିକେଟ୍? କେମିତି ହେବ ଟିମ୍ର ଚୟନ? କ'ଣ କହୁଛି ଆଇସିସିର ନିୟମ? ଖବରଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏମିତି ଛୋଟ ବଡ଼ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯେମିତିକି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆସନ୍ତୁ ଜାଣିବା ପୁରା ଖବର। ବନ୍ଧୁଗଣ, ଆଇସିସି ୱାର୍ଲଡ କପ୍ର ଲିଗ୍ ପର୍ଯ୍ୟାୟ ପ୍ରାୟତଃ ଶେଷ ହୋଇସାରିଛି ଏବଂ 4 ଜଣ ସେମିଫାଇନାଲ୍ ଟିମ୍ ନିର୍ଣ୍ଣୟ ହୋଇସାରିଛନ୍ତି। ପ୍ରଥମେ ଭାରତ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ 4ଟି ଦଳ ଭାବରେ ସେମିଫାଇନାଲକୁ କ୍ୱାଲିଫାଏ କରିଛନ୍ତି। ଆସନ୍ତା 15 ତାରିଖରେ ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ଏବଂ 16 ତାରିଖରେ ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦୁହେଁକୁ ଭେଟୁଥିବା ବେଳେ ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ରେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଦୁହେଁକୁ ଭେଟିବେ। ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ମୁମ୍ବାଇର ୱାଙ୍ଗଖେଡ଼େ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ 16 ତାରିଖ ଦିନ ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ଠାରେ ଖେଳାଯିବ। ଏହି ମ୍ୟାଚ୍ରେ କୌଣସି କାରଣରୁ ଯଦି ବର୍ଷା ହୋଇ ମ୍ୟାଚ୍ଟି ବନ୍ଦ ହୋଇଯାଏ ତାହେଲେ ଏହି ମ୍ୟାଚ୍ ପାଇଁ ଗୋଟିଏ ରିଜର୍ଭ ଡେ ମଧ୍ୟ ରଖାଯାଇଛି, ଯାହା ଫଳରେ କି ପ୍ରଥମ ଦିନ ବର୍ଷା ଯୋଗୁଁ ଯଦି ମ୍ୟାଚ୍ ବାଧାପ୍ରାପ୍ତ ହୁଏ ତାହେଲେ ଦ୍ୱିତୀୟ ଦିନ ରିଜର୍ଭ ଡେରେ ମ୍ୟାଚ୍ଟି ସମ୍ପୂର୍ଣ୍ଣ କରାଯାଇପାରିବ, ଯାହା ଫଳରେ କି କୌଣସି ବି ଟିମ୍ର ଫ୍ୟାନ୍ସମାନଙ୍କୁ ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିବାର ମଜା ଆସିବ, ସୁଯୋଗ ବି ମିଳିବ। ଏବଂ ଯଦି କୌଣସି କାରଣରୁ ରିଜର୍ଭ ଡେ ଦିନ ବର୍ଷା ହୋଇ ମ୍ୟାଚ୍ଟି ବାତିଲ ହୋଇଯାଏ ଅଥବା ରିଜର୍ଭ ଡେରେ ହେବାକୁ ଥିବା ମ୍ୟାଚ୍ ଦିନ ଯଦି ବର୍ଷା ହୁଏ ମ୍ୟାଚ୍ଟି ସମ୍ପୂର୍ଣ୍ଣ ନ ହୋଇପାରେ ତାହେଲେ ଆଇସିସିର ନିୟମ ଅନୁସାରେ ସବୁ ଟିମ୍ମାନଙ୍କର ଲିଗ୍ ଷ୍ଟେଜ୍ର ପଏଣ୍ଟସ୍ ଟେବୁଲ୍ ଅନୁସାରେ ସେମାନଙ୍କୁ ଫାଇନାଲର ସ୍ଥାନ ଦିଆଯିବ। ଯଦି ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ ମଝିରେ ବର୍ଷା ହୁଏ ମ୍ୟାଚ୍ଟି ସମ୍ପୂର୍ଣ୍ଣ ନ ହୋଇପାରେ ତାହେଲେ ପଏଣ୍ଟ ଟେବୁଲ୍ ଅନୁସାରେ ଭାରତକୁ ହିଁ ଫାଇନାଲର ଟିକେଟ୍ ମିଳିବ ଏବଂ ଦ୍ୱିତୀୟ ମ୍ୟାଚ୍ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯଦି ସେମିତି ବର୍ଷା ହୁଏ ମ୍ୟାଚ୍ଟି ସମ୍ପୂର୍ଣ୍ଣ ନ ହୋଇପାରେ ତାହେଲେ ପଏଣ୍ଟ ଟେବୁଲ୍ ଅନୁସାରେ ସାଉଥ ଆଫ୍ରିକାକୁ ହିଁ ବିଜେତା ଘୋଷଣା କରାଯିବ।